ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ପଶ୍ଚିମ ଓଡ଼ିଶାର ଫେମସ୍ ଖଟାର ରେସିପି ନେଇକି ଆସିଛି। ତାହେଲେ ଆସନ୍ତୁ, ଆମେ ରେସିପିଟା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପ୍ରଥମେ ଗ୍ୟାସ୍ ଉପରେ କଡ଼େଇ ବସେଇ ଦେଇଛି। କଡ଼େଇରେ 2 ଗ୍ଲାସ୍ ପାଣି ଦେଇଦେବା। ତାପରେ ହଳଦୀ, ଲୁଣ ଟିକେ ପକାଇଦେବା। ମୁଁ ଥରେ ସମଲେଇଶ୍ୱରୀ ମନ୍ଦିର ଯାଇଥିଲି ବୁଲିବାକୁ। ସେଠି ଆମେ ଅନ୍ନ ଖାଇଲୁ। ଅନ୍ନ ସହିତ ଏଇ ଖଟାଟି ଦେଇଥିଲେ ଖାଇବାକୁ। ଏତେ ଟେଷ୍ଟି ଲାଗୁଥିଲା। ସେଇ ଦିନଠୁ ମୁଁ ଯେତେବେଳେ ବି ଅରୁଆ ଭାତ କରେ, ସେତେବେଳେ ମୁଁ ଏଇ ଖଟାଟା ନିଶ୍ଚୟ କରେ। ଏଇଟା ପୁରା ବିନା ପିଆଜ ରସୁଣରେ ମୁଁ କରିଛି। ଆସନ୍ତୁ, ମୁଁ ଆପଣମାନଙ୍କୁ କେମିତି କରିଛି ଦେଖେଇବି। ହଳଦୀ ଲୁଣ ପକାଇଦେଲି। ତାପରେ ପାଣିଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଟିକିଏ ଫୁଟି ଆସିଲାଣି। ୟା ପରେ ଛୋଟ ଛୋଟ କାଟିକି ରଖିଥିବା ମୂଳାକୁ ପକାଇଦେବା। ମୁଁ ଏଠି 2ଟି ମୂଳା ନେଇଛି ଆଉ ଖଣ୍ଡେ ମାଖନ ନେଇଛି। ପଶ୍ଚିମ ଓଡ଼ିଶାରେ କଖାରୁକୁ ମାଖନ କୁହନ୍ତି। ଆଉ ଟିକେ ଖଡ଼ା ନେଇଛି। ଏଇଟା ନ ପକାଇଲେ ବି ଚଳିବ। ମୋତେ ଟିକେ ଖଡ଼ା ଖାଇବାକୁ ଭଲ ଲାଗେ ବୋଲି ମୁଁ ପକାଇ ଦେଇଛି। ତାପରେ କଡ଼େଇଟାକୁ କଭର୍ କରି ନେବା। ଦେଖନ୍ତୁ, ମୁଁ ଏଇଠି 6ଟି ଟମାଟୋ ନେଇଛି, ଛୋଟ ଛୋଟ ସାଇଜ୍ର। ଟମାଟୋକୁ ଏମିତି ଟିକେ କ୍ରସ୍ କରିଦେବା। ଅରୁଆ ଭାତରେ ଏଇ ଖଟାଟି କଲେ ଆଉ ତରକାରୀର ଆବଶ୍ୟକ ପଡ଼ିବ ନାହିଁ। ଆପଣ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଏହାପରେ ଚାଲନ୍ତୁ, ମସଲା ରେଡ଼ି କରିଦେବା। ଦେଖନ୍ତୁ, ମୁଁ ଏଇଠି 3ଟି କଞ୍ଚା ଲଙ୍କା ନେଇଛି ଆଉ 2 ଚାମଚ ସୋରିଷ, ଆଉ 1 ଚାମଚ ଜିରା। ଆକୁ ଭଲ ଭାବରେ ପ୍ଲେନ୍ କରିକି ପୁରା ବାଟି ନେବା। ଦେଖନ୍ତୁ, ମସଲା ଏହିପରି ଭାବେ ପୁରା ପ୍ଲେନ୍ କରିକି ବାଟି ନେବା। ଏହାପରେ କାଟିକି ରଖିଥିବା ଟମାଟୋ ଦେଖନ୍ତୁ, ମୁଁ ପକାଇ ଦେଇଥିଲି। ଏହାପରେ ଗୋଟେ ଗୋଟେ କରିକି ଟମାଟୋକୁ କାଢ଼ି ଆଣିବା ଗୋଟେ ଜାଗାକୁ। ତାପରେ ଏହିପରି ଭାବେ ଟମାଟୋର ଚୋପା କାଢ଼ି ନେବା। ଚୋପା କାଢ଼ିକି ତାକୁ ଗ୍ଲାସ୍ ସାହାଯ୍ୟରେ ତାକୁ ଟିକେ ଭଲ ଭାବରେ ଚକଟି ନେବା। ଆଉ ହଁ, ଖଟାରେ ମୁଁ ବାଇଗଣ ମଧ୍ୟ ପକାଇଛି, ସେଇଟା କହିବାକୁ ଭୁଲି ଯାଇଥିଲି। ଗୋଟେ ବଡ଼ ବାଇଗଣକୁ ବି ଛୋଟ ଛୋଟ କରିକି କାଟିକି ପକାଇ ନେବେ ତା ଦେହରେ। ଦେଖନ୍ତୁ, ଟମାଟୋ ଏହିପରି ଭାବେ ପୁରା ମିଳେଇ ଦେବା। ତାପରେ ସିଝୁଥିବା ଖଟାରେ ଟମାଟୋ ନେଇକି ଢାଳିଦେବା। ଦେଖନ୍ତୁ, ଖଟାର କଲର୍ କେତେ ସୁନ୍ଦର ଆସିଲାଣି। ଏହାପରେ କିଛି ଭେଣ୍ଡି ଭାଜିକି ପକାଇଦେବା। ଭେଣ୍ଡିକି ପୁରା ଗୋଟା ଗୋଟା ମୁଁ ରଖିଛି। ଏହାପରେ କଡ଼େଇ କଭର୍ କରି ନେବା। ଦେଖନ୍ତୁ, ଏମିତି ଭାବେ ଫୁଟି ଆସିଲେ ଆମେ 2 ଖଣ୍ଡ ଆମ୍ବୁଲ ଦେଇଦେବା। ଆମ୍ବୁଲଟା ଖଟା ପାଇଁ ଦିଅନ୍ତି। ଟମାଟୋ ଯଦି ଖଟା ଥିବ, ତାହେଲେ ଆମ୍ବୁଲ ଆଉ ଦେବେ ନାହିଁ। ଏବେ ଗୋଟେ ଜାଗାକୁ ଏଗୁଡ଼ା ଉଜାଡ଼ି ଦେବା। ତାପରେ କଡ଼େଇରେ ଟିକେ ତେଲ ଗରମ କରି ମସଲାକୁ କଷି ନେବା। ଦେଖନ୍ତୁ, ମୁଁ ଏଇଠି ସୋରିଷ ଟିକେ ପକାଇ ଦେଇଛି। ଏହାପରେ ଭୃସଙ୍ଗ ପତ୍ର 2-3ଟା ଗଛ ପକାଇ ଦେଇଛି। ଏହାପରେ ବାଟିକି ରଖିଥିବା ମସଲାକୁ ପକାଇକି ଭଲ ଭାବରେ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପରିବା ସିଝିଲା ବେଳେ ଲୁଣ ଦିଆହେଇଥିଲା, ଲୁଣ ଚେକ୍ କରିକି ଦେବା। ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ମସଲାଟିକୁ ଭଲ ଭାବରେ କଷିବେ। ବିନା ପିଆଜ ରସୁଣରେ ତ, ସେଥିପାଇଁ ମସଲାର ବାସ୍ନା ଟିକେ ଗଲା ପରେ ଭଲ ଲାଗିବ। ଦେଖନ୍ତୁ, 4-5ଟି କଞ୍ଚା ଲଙ୍କା ଗୋଟା ପକାଇଦେବା। ମସଲାଟା ପୁରା ଶୁଖା ହେଲା ପର୍ଯ୍ୟନ୍ତ ଆମେ କଷି ନେବା। ଦେଖନ୍ତୁ, ମସଲାରେ ପୁରା ତେଲ ବାହାରି ଆସିଲାଣି, ମସଲାର କଲର୍ ବି ଚେଞ୍ଜ ହେଇଗଲାଣି। ମସଲା ଏଇଭଳିଆ ଭାଜି ହେଇଗଲା ପରେ ଦେଖନ୍ତୁ, ମସଲାଟା ପୁରା ଶୁଖା ହେଇଗଲାଣି। ଏହାପରେ ଆମେ ସିଝେଇକି ରଖିଥିବା ପରିବା ଗୁଡ଼ା ଢାଳିଦେବା। ପରିବା ଢାଳି ସାରିଲା ପରେ କଡ଼େଇଟିକୁ କଭର୍ କରିନେବା ଆଉ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖିବେ, ଏଇ ଖଟାଟା କେତେ ଟେଷ୍ଟି ଲାଗିବ। ପଶ୍ଚିମ ଓଡ଼ିଶାର ଏଇଟା ପୁରା ଫେମସ୍ ଖଟା, ବହୁତ ଟେଷ୍ଟି ଲାଗେ। ଆପଣମାନେ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଖଟା ପୁରା ରେଡ଼ି ହେଇଗଲାଣି। ଏହାପରେ ଗରମା ଗରମ ଅରୁଆ ଭାତ, ଉଷୁନା ଭାତରେ ବି ଆପଣ ଖାଇପାରିବେ। ରହିଲି, ଜୟ ଜଗନ୍ନାଥ।